ଆପଣଙ୍କୁ ଦର୍ଶନ ନ କରି ମନ ଦୁଃଖରେ କାନ୍ଦି କାନ୍ଦି ଯାଉଛନ୍ତି। ଠାକୁରେ ଏମିତିକା ବ୍ୟବସ୍ଥା ଗୋଟେ କରନ୍ତୁ, ରାତି ପାଇଲେ ଯେମିତି ଆପଣଙ୍କୁ ମୋରି ଭଳିଆ ପାପୀ ମାନେ ଏଇ ସିଂହ ଦ୍ୱାରରେ ଦର୍ଶନ କରିକି ଯିବେ। ଜଗନ୍ନାଥ ଆଜ୍ଞା ଗଜପତି ରାମଚନ୍ଦ୍ର ଦେବଙ୍କୁ ତଥାସ୍ତୁ କରି ଦେଇ ପଳେଇଲେ। ଗଲାବେଳେ ପ୍ରଭୁ କଣ କରିଛନ୍ତି ଜାନା, ଯୋଉ ନାକରେ ଗୋଟେ ନଥି ପିନ୍ଧିଥିଲେ ଜଗନ୍ନାଥ, ଆଜ୍ଞା ନାକର ନଥିଟାକୁ ସିଂହ ଦ୍ୱାରରେ ପକେଇ ଦେଇ ଯାଇଛନ୍ତି। ସକାଳ ପାଇଲା, ସକାଳ ଯେତେବେଳେ ପାଇଲା ଭିତରଛୁ ମହାପାତ୍ର ଆସିଲେ, ମଙ୍ଗଳ ଆଳତି ହବ ଆଜ୍ଞା, ସିଂହ ଦ୍ୱାର ଖୋଲା ହେଲା। ସିଂହ ଦ୍ୱାର ଖୋଲୁ ଖୋଲୁ ଜଗନ୍ନାଥଙ୍କର କର ପଲ୍ଲବଟା ନାକ ଚଣାଟା ଆଜ୍ଞା ସିଂହ ଦ୍ୱାରରେ ପଡିଛି। ଆଜ୍ଞା ଭିତରଛୁ ମହାପାତ୍ର ବଡ ପଣ୍ଡା ଭୟରେ ଥରିଲେ, ହେଲେ ଇଲୋ ବାପା, ଇଏ ପ୍ରଭୁ ବାଇଗଣ ତିଆରିକି ଗଲା ବାଲା, ଇଏ ବଳରାମ ଦାସର ପଣସ ଖାଇକି ମୁଣ୍ଡରେ ଅର୍ପଣ କରିଦେବା ବାଲା, ଇଏ ନାକର ନଥି କଣ ଆସିକି ସିଂହ ଦ୍ୱାରରେ ପଡିଛି। ଜଗନ୍ନାଥ ମନ୍ଦିରରେ ଅଛନ୍ତି ଟି? ଆଜ୍ଞା ବଡ ପଣ୍ଡା ଆଜ୍ଞା ମନ୍ଦିର ଭିତରକୁ ଗଲା ବେଳକୁ ସବୁ ଅଛି, ଜଗନ୍ନାଥଙ୍କ ନାକର ନଥି ନାହିଁ। ଗୋଡ ତଳେ ପଡିଗଲା, ହେଲା ଠାକୁରେ କଣ ଭୁଲ ହେଲା, କୋଉଠି କଣ ଦୋଷ ହେଇଗଲା କି? ନାକର ନଥିଟା ସିଂହ ଦ୍ୱାରରେ କଣ ପଡିଛି? ଭଗବାନ କହୁଛନ୍ତି ବଡ ପଣ୍ଡାଙ୍କୁ, ସେବକ ଶୁଣୁ, ଓଡ଼ିଆ ମାନଙ୍କ ପାଇଁ ମତେ ବଡ ଦେଉଳରେ ରଖିବା ପାଇଁ ଗଜପତି ରାମଚନ୍ଦ୍ର ଦେବର କିଛି ଭୁଲ ନାହିଁ। ସେ ମୁସଲମାନ ଘରେ ବାହା ହେଇଛି, କିନ୍ତୁ ସେ ମନ୍ଦିରକୁ ପଶି ପାରିବନି ସତ। କାଲିଠୁ ଗୋଟେ କାମ କର ନା। ପ୍ରଭୁ କଣ କରିବି ନିର୍ଦ୍ଦେଶ ଦିଅନ୍ତି, ଶୁଣ ମା ମାନେ। ନା କାଲିଠୁ ଅବିକଳ ମୋରି ମୁହଁ ଭଳିଆ ଗୋଟିଏ ମୁହଁଟିଏ ସିଂହ ଦ୍ୱାରରେ ସ୍ଥାପନ କରେ। ବଡ ପଣ୍ଡା ପଚାରିଲେ, କହିଲେ ପ୍ରଭୁ ଆପଣ ତ ଏଠି ଜଗନ୍ନାଥ ବଡ ଦେଉଳରେ ବସିଛନ୍ତି, ଏଠି ଆପଣଙ୍କ ଭଳିଆ ଗୋଟେ ପ୍ରତିମୂର୍ତ୍ତିଟେ ସ୍ଥାପନ କଲେ କଣ ହବ? ସେଠି ପୁଣି ଆପଣଙ୍କ ନାଁ କଣ ହବ? ଜଗନ୍ନାଥ କହିଲେ, ସେଠି ମୋ ନାଁ ରଖିବୁ ପତିତ ପାବନ। ନା ପ୍ରଭୁ କଣ ପାଇଁ? ନା ପତିତ ବୋଲେ ପାପୀ, ଯୋଉମାନେ ପାପୀ ସେମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଭିତରକୁ ଯାଇପାରନ୍ତିନି। ପତିତ ବୋଲେ ପାପୀ, ଆଉ ପାବନ ବୋଲେ ମୁକ୍ତି କରିବା। ମୋ ନାଁ ରଖିବୁ ପତିତ ପାବନ। ମତେ ଯୋଉ ଭକ୍ତ ସିଂହ ଦ୍ୱାରକୁ ଦର୍ଶନ କରିବାକୁ ନ ଆସି ପାରିବ, ସିଏ ଏଇ ସିଂହ ଦ୍ୱାରରେ ମତେ ଦର୍ଶନ କରି ସେଇ ପୁଣ୍ୟ ଅର୍ଜନ କରିବ। ବୋଲିଏ ଜଗତର ନାଥ ଜଗନ୍ନାଥ।